କଥାରେ ଅଛି, ସଫଳତା ପାଇଁ ଲୋଡ଼ା ନାହିଁ ଧନ, କୋଇଲା ଭାଟିରେ ଜଳିବା ପରେ ହିଁ ଚମକିଥାଏ ସୁନା। ସେହିଭଳି ସଂଘର୍ଷ ଏବଂ କଠିନ ପରିଶ୍ରମ ବଳରେ ମିଳିଥାଏ ସଫଳତା। ଏକଥାକୁ ପୁଣି ଥରେ ସତ ପ୍ରମାଣିତ କରିଛନ୍ତି ପୁରୀ ବ୍ରହ୍ମଗିରିର ତନ୍ମୟ ପୃଷ୍ଟି। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ 720ରୁ ରଖିଛନ୍ତି 630 ମାର୍କ। ତନ୍ମୟଙ୍କ ଘର ବ୍ରହ୍ମପୁର କୁସୁପୁର ଗାଁରେ ହୋଇଥିବା ବେଳେ ତାଙ୍କ ବାପା ଜଣେ ଫେରିବାଲା। ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଅନ୍ୟ ପିଲାଙ୍କ ଭଳି କେବେ କୋଚିଂ ଯାଇପାରି ନାହାନ୍ତି, କିନ୍ତୁ ନିଜର ଅଦମ୍ୟ ଇଚ୍ଛା ଓ ପରିଶ୍ରମ ବଳରେ ଆଜି ସେ ସେହି ଶିଖରରେ ପହଞ୍ଚି ପାରିଛନ୍ତି ଯେଉଁଠି ପହଞ୍ଚିବାକୁ ବଡ଼ ବଡ଼ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ସ୍ୱପ୍ନ ଦେଖନ୍ତି। ଆଉ ପୁଅର ଏହି ସଫଳତା ପରେ ବାପା ମାଆଙ୍କ ଖୁସି କହିଲେ ନ ସରେ। ସଫଳତା ସବୁ କୌଣସି ବି କ୍ଷେତ୍ରରେ ଆମେ ଯଦି ଯାଆନ୍ତି ସେଥିରେ କଷ୍ଟ ଅଛି, ହେଲେ କୌଣସି କାର୍ଯ୍ୟ ବିନା ପରିଶ୍ରମ ବିନା ହାର୍ଡୱାର୍କରେ ପ୍ରାପ୍ତ ହୋଇପାରେନି, ସେଥିପାଇଁ ଆମକୁ ଯେମିତି ହେଲେ କଷ୍ଟ କରିବାକୁ ପଡ଼ିବ। ଏଇ ନିଟ୍ କ୍ୱାଲିଫାଏ କରିବା ପାଇଁ ବର୍ଷେ ଦୃଢ଼ କଠିନ ପରିଶ୍ରମ କରିକି ପଢ଼ିବା ପରେ ଆଗକୁ ଗୋଟେ ଭଲ ଡକ୍ଟର ହୋଇ ଗରିବ ଲୋକ ଯେମିତି ଆମରି ଭଳିଆ ମିଡ଼ିଲ କ୍ଲାସ୍ ଫ୍ୟାମିଲିରୁ କେତେକ ଡକ୍ଟର ବାହାରିଥାନ୍ତି ଯେଉଁମାନେ କି ଫାଇନାନ୍ସିଆଲ ପ୍ରୋବ୍ଲେମ୍ସକୁ ଫେସ୍ କରିଥାନ୍ତି, ସେଭଳିଆ କୌଣସି ବି ଲୋକ କ'ଣ ସ୍ୱାସ୍ଥ୍ୟ ଶିକ୍ଷା ଏଥିପାଇଁ କେବେ ହଟହଟା ନ ହୁଅନ୍ତା, ସେଇ ହିସାବରେ ଆମର ଯାଇକି ଦୃଢ଼ ରହିବ। ମୁଁ ବେପାରପତ୍ର କରେ, ବେପାରପତ୍ର କରିକି ଆଣି ପୁଅର ପଇସାପତ୍ର ଯାହା ଏମିତି ଖର୍ଚ୍ଚ କରେ। ତାପରେ କିଛି ଦିନ ପରେ ଯେତେବେଳେ ଦଶମ ପାସ୍ କରିକିରି ପ୍ଲସ୍ ଟୁ ହେଲା, ସେତେବେଳେ ତାର ଗୋଟେ ଭାଇଟେ ଆଉ ଭଉଣୀଟେ ତାକୁ ବହୁତ ସାହାଯ୍ୟ କରିଛନ୍ତି, ଲୁଗାପଟା ଫେରି କରିକିରି ଗାଁ ଗଣ୍ଡାରେ ବ୍ୟବସାୟ କରିକିରି। ସେଇଟା ଭଗବାନଙ୍କ ଉପରେ ଆଶୀର୍ବାଦ, ତେଣୁ କେଉଁଠୁ କ'ଣ ଆସିବ କେମିତିଆ କ'ଣ ହବ ସେଇଟା ଚେଷ୍ଟା କରୁଛୁ ଆଉ କ'ଣ। ଆମେ ଶିକ୍ଷା ଦେଉଛୁ ପୁଅକୁ, ତୁ ଗରିବ ଲୋକଙ୍କର ସେବା କରେ, ଦୁଃଖୀ ରଙ୍କି ଯେତେ ଅଛନ୍ତି ସମସ୍ତଙ୍କ ପାଖରେ ପଇସା ନଥାଏ, ସିଏ ବି କହୁଛି ଯେ ମୋର ପଇସା ଦରକାର କିଛି ନାହିଁ, ମୁଁ ଜନ୍ମ ହୋଇଛି ମୁଁ ଲୋକଙ୍କ ସେବା କରିବା ପାଇଁ। ପିଲାବେଳୁ କେବଳ ଡାକ୍ତର ହେବାକୁ ସ୍ୱପ୍ନ ଦେଖି ଆସିଛନ୍ତି ତନ୍ମୟ। ଗରିବ ଅସହାୟଙ୍କୁ ଚିକିତ୍ସା ଯୋଗାଇ ଦେବା ତାଙ୍କର ଏକମାତ୍ର ଲକ୍ଷ୍ୟ। ଅର୍ଥ ଅଭାବରୁ ସେ ନିଜେ ଯେଉଁ କଷ୍ଟ ଦେଖିଛନ୍ତି, ଅନ୍ୟ ଗରିବ କିପରି ସେହି କଷ୍ଟ ନ ପାଇବେ ସେ ନେଇ ସେ ସଂକଳ୍ପ ନେଇଛନ୍ତି। ଗୋଟେ ଆମେ ଜାଣିଛୁ କେମିତି ଆମ ପରିବାର ଯାଇକି ଆମକୁ ଫାଇନାନ୍ସିଆଲି ପ୍ରୋବ୍ଲେମରେ ସପୋର୍ଟ କରୁଛୁ, ସେମିତି ଅଧିକ ଲୋକ ଅଛନ୍ତି ଯେଉଁମାନେ କି ଫାଇନାନ୍ସିଆଲି ମାନେ ଫେସ୍ କରିଥାନ୍ତି ଅଧିକ ପ୍ରୋବ୍ଲେମ, ଆମେ ସେଇ ସିଚୁଏସନ୍ ଦେଇ ଯାଇଛୁ, ତେଣୁ ଆମେ ବି ତାଙ୍କ ସିଚୁଏସନ୍କୁ ଆମେ ବୁଝିପାରିବୁ। ସେଥିପାଇଁ ଆମେ ଯାଇକି କମ୍ସେ କମ୍ ଖର୍ଚ୍ଚରେ ଯେମିତି ଫ୍ରି ହେଉ, କିମ୍ବା ଯାଇକି ଯେଉଁମାନେ ସେମାନେ ଆଫୋର୍ଡ କରିପାରିବେ ଯେଉଁ ମୂଲ୍ୟ, ସେଇ ହିସାବରେ ତାଙ୍କୁ ଆମେ ସ୍ୱାସ୍ଥ୍ୟ ଯୋଗାଇବୁ ଦୃଢ଼ ସଂକଳ୍ପ କରିବୁ। ସ୍ୱପ୍ନ ସମୁଦ୍ରଠୁ ଗଭୀର, ଆଶା ଆକାଶଠୁ ବଡ଼। ତନ୍ମୟଙ୍କ ଏହି ସଫଳତା ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ପାଲଟିଛି ପ୍ରେରଣାର ଉତ୍ସ। ସଫଳତା ପାଇଁ ଯେ ଧନ ଲୋଡ଼ା ନାହିଁ ତାହା ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି ତନ୍ମୟ ପୃଷ୍ଟି। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।